ତାମିଲନାଡୁରେ ବନ୍ୟା ବିପାତ। ଲଗାଣ ବର୍ଷାରେ ଛାରଖାର ଚାରି ଜିଲ୍ଲା। ଲଗାଣ ବର୍ଷା ଯୋଗୁଁ ଗଲାଣି 31 ଜଣଙ୍କ ଜୀବନ। ଏହା ସହିତ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟକୁ 900 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି ଏହି ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିବାରୁ କେନ୍ଦ୍ର ପକ୍ଷରୁ 900 କୋଟି ଟଙ୍କା ଦିଆଯାଇଥିବା ସେ କହିଛନ୍ତି। ଦୁଇଟି ଇନଷ୍ଟଲମେଣ୍ଟରେ ଏହି ସହାୟତା ରାଶି ପ୍ରଦାନ କରାଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ସୀତାରମଣ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଏପରି ବିପଦଜନକ ପରିସ୍ଥିତିରେ ଏମ୍କେ ଷ୍ଟାଲିନ୍ ଦିଲ୍ଲୀରେ ଅଛନ୍ତି। ସେ ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେଉଥିବା କହି କଟାକ୍ଷ କରିଛନ୍ତି। ବାତ୍ୟା ମିକ୍ଜୋମ୍ ପରେ ତାମିଲନାଡୁରେ କିଛି ଦିନ ହେବ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ଜଳମଗ୍ନ ହୋଇ ନଦୀର ଭ୍ରମ ସୃଷ୍ଟି କରୁଛି। ଚାଷ ଜମି, ରାସ୍ତା, ବ୍ରିଜ୍ ସବୁଆଡ଼େ ଜଳମଗ୍ନ ହୋଇଥିବା ବେଳେ ଅନେକ ଜନବସତିରେ ମଧ୍ୟ ପାଣି ପଶିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।